ଭିଡ଼ିଓ ଗେମ୍ ଖେଳିବାରେ ବହୁତ ମଜା ଆସେ ଆଉ ଟାଇମ୍ ପାସ୍ ବି ହୁଏ। ଯଦି ଆମେ ଭିଡ଼ିଓ ଗେମ୍ ଖେଳିବାରେ ବୁଡ଼ି ଯାଉ, ତେବେ ଆମର ସମୟ ବର୍ବାଦ ହୋଇପାରେ। ବାଇବଲର ଗୋଟେ ବହି ଏଫିସିଓ ଅଧ୍ୟାୟ 5ର 15 ଓ 16 ପଦରେ ଲେଖା ଅଛି, ନିଜ ସମୟର ସଠିକ୍ ବ୍ୟବହାର କର। ଯଦି ଆପଣ ରାତିସାରା ଭିଡ଼ିଓ ଗେମ୍ ଖେଳିବେ, ତେବେ ଆପଣଙ୍କର ଜୀବନର ମାଲିକ କିଏ, ଆପଣ ନା ଭିଡ଼ିଓ ଗେମ୍? ଟିକେ ଭାବି ଦେଖନ୍ତୁ, ଯଦି ଆପଣଙ୍କର ପଇସା ହଜିଯାଏ ତା ପୁଣି ଥରେ ମିଳିବ। ଯଦି ଆପଣଙ୍କର ସମୟ ଚାଲିଯାଏ ତା କେବେ ହେଲେ ମିଳିବନି। ସମୟ ପଇସା ଠାରୁ ଅଧିକ ମୂଲ୍ୟବାନ, ତେଣୁ ନିଜ ସମୟ କାହାକୁ ଚୋରେଇବାକୁ ଦିଅନ୍ତୁ ନାହିଁ। କ'ଣ ଆପଣ ଭିଡ଼ିଓ ଗେମ୍ ଖେଳିବାରେ ଏତେ ମଜି ଯାଉଛନ୍ତି ଯେ ଖାଇବା, ପାଠ ପଢ଼ିବା ଓ ଅନ୍ୟ ଜରୁରୀ କାମ କରିବା ଭୁଲି ଯାଉଛନ୍ତି? ଏପରି ନ ହେବା ପାଇଁ ଆପଣ କ'ଣ କରିପାରିବେ? ଭିଡ଼ିଓ ଗେମ୍ ଖେଳାଯାଉଥିବା ପ୍ରତ୍ୟେକ ଜିନିଷକୁ ନିଜ ବେଡ୍ ଠାରୁ ଦୂରେଇ ରଖନ୍ତୁ, ଯାହାଫଳରେ ଆପଣ ଆରାମସେ ଶୋଇପାରିବେ। ଭଲ ହେବ ଆପଣ ଭିଡ଼ିଓ ଗେମ୍ ଖେଳିବା କିଛି ସମୟ ପାଇଁ ବନ୍ଦ କରନ୍ତୁ, ଯେପରି ଗୋଟିଏ ସପ୍ତାହ ପାଇଁ। ଗୋଟେ ଜାଗାରେ ବସି ରହିବା ଅପେକ୍ଷା ବାହାରେ ଯାଇ ଖେଳିବା ଭଲ। ଏଭଳି ଖେଳିବା ସହିତ କସରତ ବି ହେବ। ବାଇବଲର ଗୋଟିଏ ପଦରେ କୁହାଯାଇଛି, ହସିବାର ଗୋଟେ ସମୟ ଅଛି ଓ ନାଚିବାର ବି। କିନ୍ତୁ କିଛି ସମୟ ପାଇଁ ଭିଡ଼ିଓ ଗେମ୍ ଖେଳିବାର ତ ଭଲ, କିନ୍ତୁ ସବୁବେଳେ ନୁହଁ। ଭିଡ଼ିଓ ଗେମ୍ ଦ୍ୱାରା ଆଉ ଗୋଟେ କ୍ଷତି ହୁଏ, ଆମେ ଭୁଲ ବିଷୟକୁ ବି ଠିକ୍ ବୋଲି ମାନିଥାଉ। ବାଇବଲରେ ଲେଖା ଅଛି, ଈଶ୍ୱର ହିଂସାକୁ ଘୃଣା କରନ୍ତି। ଭିଡ଼ିଓ ଗେମ୍ସରେ ଏମିତି ବହୁତ କିଛି ହୋଇଥାଏ ଯାହା ବାଇବେଲରେ ମନା କରେ, ଯେପରି ମାରପିଟ, ଅନୈତିକ କାମ ଆଉ ଯାଦୁଟୋଣା। ଭାବନ୍ତୁ, ଏସବୁ କାମ ସତରେ କରୁଛୁ। ଏଥିରେ ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବିବେ? ଆପଣ ଯେଭଳି ପ୍ରକାରର ଭିଡ଼ିଓ ଗେମ୍ସ ଖେଳନ୍ତି, ସେଥିରୁ ଜଣାପଡ଼େ ଆପଣ କି ପ୍ରକାରର ବ୍ୟକ୍ତି ଆଉ ଆପଣ କେଉଁ ଜିନିଷକୁ ଠିକ୍ ଓ ଭୁଲ ମାନନ୍ତି। ଅନଲାଇନ୍ ଗେମ୍ ଖେଳିବାରେ ବି କିଛି କ୍ଷତି ଅଛି କି? କ'ଣ ଆପଣ ଜାଣନ୍ତି କାହା ସହିତ ଖେଳୁଛନ୍ତି? ହୋଇପାରେ ଆପଣ ଖରାପ ଲୋକ ସହିତ ଖେଳୁଛନ୍ତି। ଧ୍ୟାନ ଦିଅନ୍ତୁ, ଭିଡ଼ିଓ ଗେମ୍ସ ଖେଳିବା ଦ୍ୱାରା କେଉଁ କେଉଁ କ୍ଷେତ୍ରରେ ପ୍ରଭାବ ପଡ଼ିପାରେ। ଆମେ କ'ଣ ଶିଖିଲୁ? ଖାଲି ସମୟରେ ଭିଡ଼ିଓ ଗେମ୍ସ ଖେଳିବା ଖରାପ ନୁହେଁ, କିନ୍ତୁ ଏଥିରେ ଆପଣ ଏତେ ବୁଡ଼ି ଯାଆନ୍ତୁ ନାହିଁ କି ସମୟ ହିଁ ଜଣାପଡ଼ିବନି କିମ୍ବା ଭୁଲକୁ ଠିକ୍ ବୋଲି ମାନିବାକୁ ଲାଗିବେ। ତେଣୁ ସମୟ ଓ ଶକ୍ତିକୁ ଭିଡ଼ିଓ ଗେମ୍ସରେ ଲଗାଇବା ପରିବର୍ତ୍ତେ ନିଜ ଜୀବନରେ ଲାଗୁ କରନ୍ତୁ ଆଉ ଏପରି କରି ପ୍ରକୃତରେ ଜିତିପାରିବେ।